ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ନନଭେଜ୍ ଉପରେ ଗୋଟେ ସୁନ୍ଦର ଆଇଟମ୍ଟି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, ପ୍ରିପାରେସନ୍ କେମିତି କରୁଛେ। ଫାର୍ଷ୍ଟ ଅଫ୍ ଅଲ୍ ମାଛକୁ ସିଝେଇ ଦେବେ। ଅଦା, ରସୁଣ, ପିଆଜକୁ ସବୁ ବଛା ବଛି କରି ରଖିଦେବେ କଟାକଟି କରିକି। ରସୁଣ ଦେଖନ୍ତୁ, ମୁଁ ରସୁଣ ଅଦାକୁ ଛଡ଼େଇ ଦେଇଛି। ପିଆଜ ମଧ୍ୟ ମୁଁ କାଟି ସାରିଲିଣି। ତାପରେ ଆମେ କ'ଣ କରିବା ନା ତାକୁ ସବୁ ମିଶେଇକି ବାଟିଦେବା। ବାଟି ସାରିଲା ପରେ ଆମେ କ'ଣ କରିବା ନା ସେ ଯେଉଁ ମାଛ ସିଝାକୁ କାଢ଼ିକି ତା ଦେହରୁ କଣ୍ଟା ବାଛି ବାଛି ବାଛିକି ତାକୁ ଅଲଗା କରି ରଖିବା। କଣ୍ଟା ସବୁ ବାଛିକି ହେଇଠି ଦେଖନ୍ତୁ, ମୁଁ ଅଲଗା କରିକି ସବୁ ରଖିଥିଲି। ତାପରେ ଆମେ ଡିସ୍ ବସେଇଦେବା। କଡ଼େଇ ହେଉ କି ଡିସ୍ ମଧ୍ୟ ବସେଇଦେବେ ଚୁଲିରେ। ତାତି ସାରିଲା ପରେ ତାପରେ ପିଆଜ ସବୁ ତେଲରେ ଭାଜିବା। ତାପରେ ଗୋଟା ମସଲା, ଲବଙ୍ଗ ସବୁ ପକେଇକି ଭାଜିବା। ତାପରେ ମସଲା ସବୁ ରେଡ଼ି କରିଦେବା। ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲାକୁ ସବୁ ଏକାଠି କରି ରଖିବା। ତାପରେ ଅଦା ରସୁଣ ପେଷ୍ଟକୁ ଟିକେ ପିଆଜ ବ୍ରାଉନ୍ କଲର୍ ହେଲେ ତା ଦେହରେ ପକେଇକି ତାକୁ ଗୋଳେଇବା। ତାପରେ ଅଦା, ରସୁଣ, ପିଆଜକୁ ଟିକେ ଭଲ ଭାବରେ କଷିବା। ସବୁ ମସଲାକୁ କଷିବା, କେତେ ସମୟ ଛାଡ଼ିକି କଷିବା ତାକୁ। ଟିକେ ମସଲା କଷି ହେଇସାରିଲା ପରେ ଟମାଟୋକୁ କାଟିକି ତା ଦେହରେ ପକାଇଦେବା। ଟମାଟୋ ଟିକେ କଷି ହେବା ପାଇଁ ଟିକେ ଟାଇମ୍ ଦେବା। ଟମାଟୋ କଷି ହେଇସାରିଲା ପରେ ସବୁ ମସଲାକୁ ତାପରେ ଲୁଣ ପକାଇବା। ପକେଇଛ ନା ପକେଇନ? ସବୁ ମସଲାକୁ ପକାଇକି ଟିକେ ସମୟ ଗୋଳେଇ ଦେବା। ମସଲା ସବୁ ଟିକେ କଷି ହେଇସାରିଲା ପରେ ଯେଉଁ ଯେଉଁ ମାଛ ସବୁ ବାଛିକି ରଖିଛେ, ସେଗୁଡ଼ା ସବୁ ପକାଇଦେବା। ପକାଇକି ମାଛ ଯେଉଁ ବଛା ମାଛ ସବୁ କଣ୍ଟା କଢ଼ା ହେଇକି ରଖେ, ସବୁ ଗୋଳେଇ ଦେବା। ପକାଇକି ଗୋଳେଇ ଦେବା। ଟିକେ ସମୟ ଗୋଳେଇ ସାରିଲା ପରେ ତା ଦେହରେ ଟିକେ ଯଦି କ'ଣ ଧନିଆ ପତ୍ର ପକାଇବେ। ତାପରେ ରେଡ଼ି ହେଇଯିବ ଆମର। ଏଇ ଆଇଟମ୍ର ନାମ ନାଁ କିଏ ଜାଣିଛ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆମର ପ୍ରସ୍ତୁତ ହେଇଗଲା ନୂଆ ଆଇଟମ୍ ରେସିପି, ଯେଉଁ ଆଇଟମ୍ଟି ମୁଁ ଜାଣିନଥିଲି। ମୋ ହଜବେଣ୍ଡ ମୋତେ କହିଲେ, ମୁଁ ତାକୁ ବନେଇଛି।